କଟକ ନିଆଳି କବିଚନ୍ଦ୍ରପୁରରେ ପୋଖରୀରୁ ମୃତଦେହ ମିଳିବା ଘଟଣା ପ୍ରକାଶ ସାହୁ ଦେଇଛି ଗାଁର ଜୟଦେବ ସାହୁ ପ୍ରକାଶକୁ ହେମତସ୍ତ ଛେଚି ହତ୍ୟା କରିବା ପରେ ହାତ ଗୋଡ ବାନ୍ଧି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ପୋଖରୀକୁ ପିଙ୍ଗି ଦେଇଥିବା ନେଇ ପୋଲିସ କହିଛି ଡିସେମ୍ବର ତିନିରୁ ପ୍ରକାଶ ନିଖୋଜ ଥିବା ବେଳେ ଆଠ ତାରିଖରେ ଗାଁ ପୋଖରୀରୁ ହାତ ଗୋଡ ବନ୍ଧା ଅବସ୍ଥାରେ ମୃତଦେହ ଜବତ କରାଯାଇଥିଲା ପ୍ରକାଶଙ୍କର ସ୍ତ୍ରୀଙ୍କର ଅଭିଯୋଗ କ୍ରମେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଘଟଣାରେ ଅଭିଯୁକ୍ତ ଜୟଦେବ ସାହୁ ଓରଫ ଚିକୁନକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ତ ବର୍ତ୍ତମାନ ତଦନ୍ତ ସମୟରେ ଜଣାପଡ଼ିଲା ଯେ ପ୍ରକାଶ ଚନ୍ଦ୍ର ସାହୁକୁ ସେ ଗାଁର ଯିଏ ଅଛନ୍ତି ଚିକୁନା ଓରଫ ଜୟଦେବ ସାହୁ ଆଉ ତାଙ୍କର ମାଆ ଚିକୁନା ଓରଫ ଜୟଦେବ ସାହୁ ସିଏ ତାଙ୍କର ଘର ଭିତରେ ହତ୍ୟା କରିଛନ୍ତି ହତ୍ୟାରେ ସେ ଗୋଟେ ହେମଦସ୍ତାର ଯେଉଁ ପୁଆ ଅଛି ମୋଟାର କହୁଛନ୍ତି ସେଟାକୁ ସେ ବ୍ୟବହାର କରିଛନ୍ତି ଘଟଣା ହେଲା ସେଦିନ ରାତି ପ୍ରାୟ ବାରଟା ବେଳେ ପ୍ରକାଶ ଚନ୍ଦ୍ର ସାହୁ କୌଣସି ଉଦ୍ଦେଶ୍ୟ ରଖିକିରି ତାଙ୍କ ଘର ଭିତରକୁ ଘରକୁ ଯାଇଥିଲେ ଏ ଯେଉଁ ଜୟଦେବ ସାହୁ ଆଲି ଆସିଛି କୁନା ଘରକୁ ଯାଇଥିଲେ ସେହି ସମୟରେ ଜୟଦେବ ସାହୁ ଏବଂ ତାଙ୍କର ବାପା ହୃଦାନନ୍ଦ ସାହୁ ସେମାନେ ଗାଁ ମୁଣ୍ଡରେ ସେମାନେ ଧାନ ବାଡ଼ଉଥିଲେ ଧାନ ବାଡ଼େଇବା ଭିତରେ ଜୟଦେବ ସାହୁ ସେ ଘରକୁ ଆସିଛନ୍ତି घरे आसिक प्रकाश चंद्र साहब को घर भर देखा पाई सी एवं राति बारटा बेले हमें मंद उद्देश्य थप भाई सीता आक्रमण आक्रमण करवा समय से गोटे हेमदस्ता पुअर मुंड को शक्त आघात कर द्वारा सी से पड़ जा प्लास्टिक रसी तार जो मेन बिड़ा अच्छी से बिड़ा को आम घर भर जबत संगे से हत्यार व्यवहार करमदस्ता पुआ को कोबत कर ମୃତକ ଯିଏ ଅଛନ୍ତି ପ୍ରକାଶ ସାହୁ ତାଙ୍କର ଗୋଟିଏ ଚପଲ ଗାଁଠୁ ଖଣ୍ଡ କିଛି ଦୂରରେ ପଡ଼ିଥିଲା ସେଇଟା ଆମେ ଜବତ କରିଛୁ ଏବଂ ତା ପୂର୍ବରୁ ପ୍ରକାଶ ସାହୁର ଯେଉଁ ତିନି ଜଣ ସାଙ୍ଗ ଅଛନ୍ତି ସଞ୍ଜୟ ଅରୁପ ଆଉ ସନ୍ତୋଷ ଏମାନେ ଗୋଟିଏ ଜାଗାରେ ବସିକି ସେମାନେ ମଦ ପିଇଥିଲେ ସେହି ଜାଗାରୁ ମଧ୍ୟ ଆମେ ଚାରିଟା ମଦ ବୋତଲ ସିଜ୍ ମଦ ଗ୍ଲାସ୍ ପ୍ଲାଷ୍ଟିକ୍ ଗ୍ଲାସ୍ ସିଜ୍ କରିଛୁ ଗୋଟିଏ ମଦ ବୋତଲ ଖାଲି ମଦ ବୋତଲ ସିଜ୍ କରିଛୁ ଆଉ ସେଇ ଯେଉଁ ବସ୍ତା ବ୍ୟବହାର କରିଥିଲେ ବାନ୍ଧିବା ଲାଗି ଡେଡ଼୍ ବଡ଼ିକୁ ଆଇଡ଼େଣ୍ଟି କାର୍ଡ଼ ସେଇ ବସ୍ତା ମଧ୍ୟ ପ୍ରକାଶ ସାହୁଙ୍କ ଘର ଭିତରୁ ସରି ଚିକୁନା ଘର ଭିତରୁ ଆମେ ସିଜ୍ କରିଛୁ